ଏକ ଛୋଟ ଗାଁ, ଚାରିପଟେ ଘନ ଜଙ୍ଗଲ। ସେଠାରେ ରହୁଥିଲା ମୀରା ନାମର ଜଣେ ଝିଅ। ଗାଁର ବୁଢ଼ାମାନେ କହୁଥିଲେ, ସେହି ଜଙ୍ଗଲରେ ଗୋଟେ ଅଦ୍ଭୁତ ଫୁଲ ଅଛି, ଯାହା ମନୁଷ୍ୟର ଭାଗ୍ୟ ବଦଳାଇ ଦିଏ। ଏକ ଦିନେ ମୀରା ସେହି ଫୁଲକୁ ଖୋଜିବାକୁ ବାହାରିଲା। ସୂର୍ଯ୍ୟ ଡୁବୁଥିଲା, ଚାରିପଟେ ଅନ୍ଧାର ହେଉଥିଲା। ଜଙ୍ଗଲ ଭିତରେ ପ୍ରବେଶ କରିବା ସଥେ ତାଙ୍କ ମନରେ ଭୟ ଓ ଉତ୍ସୁକତା ଦୁହିଁ ଥିଲା। ମୀରା, ତୁମେ ଏଠାକୁ କାହିଁକି ଆସିଛ? ତୁମେ ଜାଣିଛ କି ଏହି ସ୍ଥାନଟି କେତେ ଭୟଙ୍କର ଆଉ ରହସ୍ୟମୟ ଅଟେ? ମୁଁ ତୁମର ରହସ୍ୟ ଜାଣିବାକୁ ଆସିଛି। ମୁଁ ମନୁଷ୍ୟର ମନକୁ ଦେଖେ। ଲୋଭୀ ଲୋକ ଏଠାରେ ହାରିଯାନ୍ତି। ମୋତେ କିଛି ଦରକାର ନାହିଁ। ମୁଁ କେବଳ ତୁମକୁ ଦେଖିବାକୁ ଆସି ଫୁଲଟି କହିଲା, "ସତ୍ୟ ଓ ସାହସ ହେଉଛି ତୁମର ସବୁଠାରୁ ବଡ଼ ଶକ୍ତି।" ପରଦିନ ସକାଳେ ସକାଳେ ମୀରା ନିଜ ଘରେ ଥିଲା, କିନ୍ତୁ ତାଙ୍କ ହାତରେ ଥିଲା ସେହି ଫୁଲର ଏକ ଚମକୁଥିବା ପା